ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ଆମର ନାତି ଠାକୁମା ଶୋ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ଜୀବନ ବଡ଼ ନା ଜୀବିକା ବଡ଼। ଆଚ୍ଛା ଠାକୁମା, କହିଲେ ଦେଖିବା, ଜୀବନ ବଡ଼ ନା ଜୀବିକା ବଡ଼? କହୁଛି ଆମେ ଭାବି ଏଠୁ ଜୀବନ ବଡ଼। କାହିଁକି? ଜୀବନ ତମେ ବଞ୍ଚିଥିଲେ ଜାଣ ଯେଉଁ ଯାହା କ'ଣ ଜୀବିକା ଇଏ କ'ଣ କରିବ, ମରିଗଲେ କ'ଣ କି? ଜୀବନଟା ହେଉଛି ବଡ଼। ତେବେ ଆଜିର ଡକ୍ଟରମାନେ କହୁଛନ୍ତି ଯେ ତୁମେ ମାନେ ଘରେ ବସ, କାରଣ କରୋନା ହେଉଛି ଏବଂ ଆଗ ଜୀବନ ବଡ଼, କାହିଁକି ନା ଜୀବନ ରହିଲେ ଜୀବିକା ନିର୍ବାହ କରିପାରିବ। ତାହା କ'ଣ ଠିକ୍? କେତେ ଦୂର ଠିକ୍? 100% ଠିକ୍। ତାହେଲେ ଆପଣ ସମର୍ଥନ କରୁଛନ୍ତି ଯେ ଡାକ୍ତରମାନେ ଯାହା କହୁଛନ୍ତି ଠିକ୍, ଯେ ଜୀବନ ବଡ଼ ଜୀବିକା ନୁହେଁ। ତେଣୁ ଲୋକମାନଙ୍କ ଘରେ ବସି ବସି ସେମାନେ ଜୀବନ ଅର୍ଜନ କରିପାରିବେ କି? ଘରେ ବସିଲେ କେମିତି ଅର୍ଜନ ହେବ? ବାହାରକୁ ଗଲେ କେଉଁ ଗୋଟା ସଂସ୍ଥା ଦେଖିବ ନା, ଆଉ ଘର ଭିତରେ କ'ଣ? ତେବେ ଜୀବିକା ନିର୍ବାହ ପାଇଁ ନିଶ୍ଚିତ କିଛି ନା କିଛି କରିବାକୁ ପଡ଼ିବ। ତେବେ ଆପଣ ଯେଉଁ କହିଲେ ଜୀବନ ବଡ଼ ବୋଲି, ତେଣୁ ସେମାନେ ଘରେ ବସି, ମାନେ କରୋନାକୁ ଦୃଷ୍ଟିରେ ରଖି ସେମାନେ ଘରେ ବସି କିପରି ଭାବରେ ନିଜର ମାନେ ରୋଜଗାର କରିପାରିବେ? ଘରେ ବସି ରୋଜଗାର ହେଇପାରିବ? ଗୋଟେ ବ୍ୟବସାୟ କିଛି କଲେ ରୋଜଗାର ହେବ ନା, ଘରେ ବସିକି ଆଣି ଥୋଇଦେବ? ତେଣୁ ସରକାର ନିଶ୍ଚିତ ଭାବରେ ବୁଝିବା ଉଚିତ ଯେ ମାନେ ଜୀବନ ବି ବଡ଼ କିନ୍ତୁ ଜୀବିକା ବି ବଡ଼ ନିଶ୍ଚିତ ଭାବରେ, ନା କ'ଣ କହୁଛନ୍ତି? ଆରେ, ଜୀବିକାଟା ବଡ଼ ଯେ, କିନ୍ତୁ ଜୀବନ ଥିଲେ ସିନା ଜୀବିକା। ଜୀବନ ନଥିଲେ, ଯେତକ ଆସି ସପ୍ତନଗର ପୋଡ଼ା ହେଇଛନ୍ତି, ପୋଡ଼ା ହେଲେ କି ଫୋପଡ଼ା ହେଲେ କି କିଏ ହେଲେ, ଦେଖିବା ସେ କ'ଣ କିଛି ଜୀବିକା କରିପାରୁଛନ୍ତି କି? ହଁ, କିନ୍ତୁ ଲୋକମାନେ ମାନେ ଏଇ କରୋନାରେ ଜୀବିକା ନ ପାଇକି ଆତ୍ମହତ୍ୟା କରୁଛନ୍ତି, ଏହା କ'ଣ ଠିକ୍ କି? ଏଟା ଉଚିତ ନୁହେଁ। ସେମାନଙ୍କ ପାଖରେ ପଇସା ନାହିଁ, କିଛି ନାହିଁ, ତେଣୁ ସେମାନେ ଜୀବିକା ନ ପାଇକି ବା ଜୀବିକା ହରେଇକି ସେମାନେ ଆତ୍ମହତ୍ୟା କରୁଛନ୍ତି, ଏହା କ'ଣ ଠିକ୍ କି? ଆଉ ଜୀବନଟା ଚାଲିଗଲେ ତ ଗଲା। ଜୀବନ ଥିଲେ ସେମାନେ ଜୀବିକା କରିବ। ଆତ୍ମହତ୍ୟା କରି କରି ଭଲ। ତେବେ ଶୁଣିଲେ ତ ଠାକୁରଙ୍କ କଥା, ନିଶ୍ଚିତ ଭାବରେ ଜୀବନ ବି ବଡ଼ ଏବଂ ଜୀବିକା ବି ବଡ଼। ଦୁଇଟାକ ଉଭୟକୁ ଆମେ ବାଲାନ୍ସ କରିକି ନିହାତି ଭାବରେ ଚଳିବା ଏବଂ ନିଜ ଜୀବନ ଏବଂ ଜୀବିକା ଉଭୟଙ୍କୁ ସମାନ ଦୃଷ୍ଟିରେ ଦେଖିବା। ତେବେ ରହୁଛୁ, ଏ ବିଷୟରେ ଆପଣ ଆଲୋଚନା କରିବେ। ଜୟ ଜଗନ୍ନାଥ।